ଜୟ ପ୍ରଭୁ ଗୋରେଖନାଥ। ଯେଉଁମାନେ ଗାଡ଼ିରେ ଆସୁ, ବାଇକ୍ରେ ହଉ, କାର୍ ହଉ, ଯେଉଁଥିରେ ବି ହେଲେ ଆସିଲେ ବି ଏଠି ପାର୍କିଂ ଅଛି। ଗାଡ଼ି ଆରାମସେ ଗାଡ଼ି ପାର୍କିଂ କରି ଥୋଇପାରିବେ। ଏମିତି ପାର୍କିଂ ତିନି ଚାରିଟା ଖଣ୍ଡେ ଅଛି ଆଗ ପଛ ହେଇକି। ଏ ମନ୍ଦିର ସେ ଗେଟ୍ ସାମ୍ନାରେ ଦେଖାହେଉଛି। ଏଇଠି ରଖିକି ଆରାମସେ ଯାଇପାରିବେ। ହେଇଗଲା ମନ୍ଦିରର ଗୋଟେ ଗେଟ୍, ଗୋଟେ ସାଇଡ଼ର ଗେଟ୍। ଏଇ ଯେଉଁ ସାମ୍ନା ପଟୁ ଗେଟ୍, ଗେଟ୍ର ଦେଖେଇଥିଲି ଭିଡ଼ିଓ, ଏଇଟା ଭିତରକୁ ପଶିଲା ପରେ ଏଠି। ସାମ୍ନାରେ ପଶୁ ପଶୁ ଗୋଟେ ପୋଖରୀ, ଏଇ ସେଠି ବି ଆଉ ଗୋଟେ ଗେଟ୍ ଅଛି। ଏଇ ସେଠି, ସେପଟେ ବି ଆସିପାରିବେ। ଯେଉଁ ଷ୍ଟାଣ୍ଡ ଦେଖାଉଥିଲି ବାଇକ୍ର, ବାଇକ୍ କାର୍ ପାଇଁ, ଅଟୋ ଯେଉଁଥିରେ ଆସିପାରିବେ, ତାର ପ୍ରାଇସ୍ ସବୁ। ମନ୍ଦିରରେ ଯେଉଁମାନେ ମାନସିକ ଥିବ ମାଳ ପକାଇବା ପାଇଁ, ଏଇ ନମ୍ବରରେ କଣ୍ଟାକ୍ଟ ବି କରିପାରିବେ। ଗେଟ୍ରେ ଏମିତି ପଶୁ ପଶୁ ବାଁ ପଟେ ଗୋଟେ ଟ୍ୟୁବୱେଲ୍ ଅଛି। ମନ୍ଦିରକୁ ଯିବା ପୂର୍ବରୁ ଆଗ ଗୋଡ଼ ଟିକେ ଧୋଇ ପଡ଼ିବ। ତ ପ୍ରଭୁ ଗୋରେଖନାଥ ମନ୍ଦିର ସବୁ ଜାଗାରେ, ପ୍ରାୟ ଜାଗାରେ ଏଇଭଳିଆ ଜିନିଷ ଦେଖିବାକୁ ପଡ଼ିବ। ପୁରା ସୁନ୍ଦର ପୋଖରୀ କି ପୋଖରୀଟା ଠିକ୍ ଠାକ୍ ଅଛି, କିନ୍ତୁ ଟିକେ ଅସନା ହେଇଯାଇଛି। ଆଉ ଦଳ ଫଳ ସବୁ ବଟଲ ଫଟଲ ପକେଇକି ଅସନା କରୁଛନ୍ତି। ମୁଁ ଏଣ୍ଟ୍ରି କଲି ଏଇ ଗେଟ୍ରେ। ଏଇ ଗେଟ୍ରେ ଆସିଲି, ଏମିତି ଆସିଲି। ଏଠି ସାମ୍ନାରେ ହେଲା ପୋଖରୀ। ଏଠି ଆଉ ଗୋଟେ ଗେଟ୍ ଅଛି, ଯେଉଁଟା ଆପଣଙ୍କୁ ଦେଖାଉଥିଲି। ମନ୍ଦିର ବେଢ଼ା ଭିତରେ ଗୋଟେ ମଣ୍ଡପ, ଆରାମସେ ବସିପାରିବେ ଏଠି। ଆଉ ଆଜି ମନ୍ଦିରକୁ ଛୁଆ ପଳେଇ ଆଇଛନ୍ତି, ସ୍କୁଲ ଛୁଆ ପିକନିକ୍ ବୋଧେ ବୁଲିବାକୁ। ଯାହା ହଉଛନ୍ତି ବୋପା, ତାଙ୍କ ମ୍ୟାଡ଼ାମ ପାଟି କରୁଛନ୍ତି। ମନ୍ଦିରରେ ବହୁତ ଗୁଡ଼ାଏ ଭୋଗ ଦୋକାନ ଅଛି। ଏଠି ଗୋଟେ ଗେଟ୍ ଦେଖେଇଦେଲି, ଏଠି ଆଉ ଗୋଟେ ଗେଟ୍। ଏଇଟା ହେଉଛି ଷ୍ଟେସନ ପଟୁ ଗେଟ୍ଟା। ଷ୍ଟେସନ ଯୋଉ ପଟେ ଅଛି, ଗୋରଖନାଥ ଷ୍ଟେସନ, ତା ପଟ ଗେଟ୍। ପ୍ରଭୁଙ୍କ ମନ୍ଦିର। ଏବେ ମନ୍ଦିର ଦେଖନ୍ତୁ। ବଢିଆରେ ଅଙ୍କା ହେଇଛି ଭିତରେ, ଚିତ୍ର ସବୁ କରିଛନ୍ତି। କୃଷ୍ଣଙ୍କ ମନ୍ଦିର। ହଉ, ଜୟ ଜଗନ୍ନାଥ। ଆଗରୁ ଏଇପଟେ ଭୋଗ ଦୋକାନ ସବୁ ଥିଲା, ଏ ଭଙ୍ଗା ହେଇକି ସବୁ କାମ ଚାଲିଛି ବୋଧେ, ଦୋକାନ ଘର ସବୁ ତିଆରି ହଉଛି। ଆଉ ଏପଟେ ଗୋଟେ ମନ୍ଦିର ହେଇଛି। ଏଇ ମନ୍ଦିରଟା ବୋଧେ ଯଜ୍ଞ ଘର ବୋଧେ, ଏବେ ନୂଆ ହେଇଛି। ତା ଭିତରେ ସବୁ ଅଳିଆ ଫଳିଆ ରଖିଛନ୍ତି, ଜାଣି ହଉନି ସେଟା କ'ଣ। ସ୍କୁଲ ଛୁଆ ସବୁ ଆଇଛନ୍ତି, ସବୁ ପାଗଳା କରିସାରିଲେଣି, ଠାକୁରଙ୍କୁ ବି ପାଗଳା କରିସାରିଲେଣି ଛୁଆ ସବୁ। ପୂର୍ବ ଥର ଯାଇଥିଲି, ମାଙ୍କଡ଼ ଏତେ ଥିଲେ ଯେ ଏଥିରେ କାହିଁ ଗୋଟେ ବୋଲି ଦେଖାଉନାହାନ୍ତି। ସେ ଗେଟ୍ ପାଖରେ ଗୋଟେ ଦୁଇଟା ଖଣ୍ଡେ ବସିଥିଲେ, ଆଉ ନା। ବୋଧେ ଦୁଇଟା ସ୍କୁଲର ଛୁଆ ହେଇଛନ୍ତି। ଆଉ ଏଠି ଗୋଟେ କଲର୍ ଡ୍ରେସ୍, ଇଏ ଗୋଟେ କଲର୍ ଡ୍ରେସ୍। ବିରାଟ ବଡ଼ ବର ଗଛ ଇଏ, ବଟ ବୃକ୍ଷ। ଛୁଆ ମନ୍ଦିର ଆସିକି ମୋଏ ମୋଏ ଗୀତ ବୋଲିଲେଣି। ପୁଅ, ତମେ କୋଉଠୁ ଆଇଛ? ଏଇ, କୋଉଠୁ ଆଇଛ? କୋଉଠି ସେଇଟା? ଭୁବନେଶ୍ୱର। ହଁ, ଭୁବନେଶ୍ୱର ଛୁଆ ଆଇଛନ୍ତି ଆଉ। ଷ୍ଟେସନ ଏଇ ଗେଟ୍ରୁ ବାହାରକୁ ଗଲେ ସିଧା ପୁରାପୁରି ଷ୍ଟେସନ। 1.5 କିଲୋମିଟର ଖଣ୍ଡେ। ଅଟୋ ଫଟୋ ସବୁ ଅଛି। 1.5 କିଲୋମିଟର ଡିଷ୍ଟାନ୍ସ ବୋଧେ, ଆରାମସେ ବି ଆସିହବ। ମାନେ କ'ଣ ଯଜ୍ଞ ହବ? ଯଜ୍ଞ ହେଉଛି କି ଭିତରେ? ଦେବୀ ଜଣାଇছে। ଓହୋ। ସବୁବେଳେ ଚଳୁଥାଏ ସେମିତି ନାଇଁ କି? ମନ୍ଦିରର ଏଇଟା ହେଉଛି ପଛପଟ, ଦେଖିଥାନ୍ତି ପଛପଟ। ଏଇ ଯେଉଁ କଂକ୍ରିଟ ଏଠି, ଏଇ ଯେଉଁ ବର ବଟ ବୃକ୍ଷର ଇଏ ଯାଇଛି ଚେର, ପୁରା ମନ୍ଦିର କାନ୍ଥକୁ ଫଟେଇକି, କ'ଣ କି ଜାଣି, ପୁରା କଂକ୍ରିଟ ଭିତରେ ପଶିକି ଏମିତି ଯାଇଛି ଉପରକୁ ଏମିତି। ମାନିବାକୁ ପଡ଼ିବ। ଏଇ ସବୁ ମୁନି ଋଷି ମାନଙ୍କର ମୂର୍ତ୍ତି ଅଛି ଆଉ ନାଁ ଲେଖା ହେଇଛି ସବୁ। ଇଏ ଆଉ ସାଇଡ୍ରେ ଗୋଟେ ମନ୍ଦିର। ଏପଟେ ଧୁନି ଯେଉଁ ହଉଥିଲା, ଆଗ ପଟେ ଦେଖୁଥିଲି, ସେ ମନ୍ଦିର ସବୁ ଆଉ। ବର ବଟ ବୃକ୍ଷର ଓଳ ସବୁଆଡ଼େ, ଯେତେ ସବୁ ନାଲି ନାଲି ଦେଖାଯାଉଛି ସବୁ ଏପଟେ ଏପଟେ ଏମିତି ସବୁ ଆଉ। ଏଇପଟକୁ କେବେ ମୁଁ ଆସିନଥିଲି। ପୁରା ଖତରନାକ ହେଇଛି ଏପଟେ। ଏଇଠି ଜଗନ୍ନାଥ, ଏଇ ଯେଉଁ ମନ୍ଦିରର ପଛପଟେ ଗୋଟେ, ଏଇଠି ମନ୍ଦିର ପଛପଟ ଏଇଟା ଗୋଟେ ଭଲ ପେଣ୍ଡାଲ ହେଇଛି। ବୋଧେ ଏଠି କିଛି ଭୋଜି ଫୋଜି ହେଲେ ଏସବୁ କରନ୍ତି ଆଉ। ବିରାଟ ବଡ଼ ହେଇଛି। ପଛ ଆଡ଼େ ପୁରା ମେଲା ଧାନ ବିଲ, ପବନ ଦଉଛି ମସ୍ତ ପୁରା ଏମିତି ଆଉ। ମନ୍ଦିର ତ ଏମିତି ଥିଲା, ସବୁ ଦେଖିଲେ। ଏବେ ଯିବା। ହର ହର ମହାଦେବ।